ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଶିବ ଜ୍ୟୋତି ତେରାକୁ। ଆଜି ଆମେ ଜାଣିବା ଭଗବାନ ଝିଅ ଜନ୍ମ ପାଇଁ କେଉଁ ଘର ବାଛିଥାନ୍ତି। ତାହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା କେଉଁ ଘରେ ଝିଅ ଜନ୍ମ ହୁଅନ୍ତି। ବନ୍ଧୁଗଣ, ଆମ୍ଭେ ଆଜି ବି ଗୋଟିଏ ପୁରୁଷ ପ୍ରଧାନ ସମାଜରେ ବାସ କରୁଛନ୍ତି, ଯେଉଁଠି ଆଜି ବି କୌଣସି ଘରେ ଝିଅ ଜନ୍ମ ହେଲେ କିଛି କ୍ଷଣ ପାଇଁ ସମସ୍ତଙ୍କ ମନ ଉଦାସ ହୋଇଥାଏ। ଆଜିର ମଣିଷ ଜାଣିଛନ୍ତି ନାରୀ ହେଉଛି ସଂସାର ସୃଷ୍ଟିର ଏକମାତ୍ର ମାଧ୍ୟମ। ତଥାପି ଝିଅ ଜନ୍ମକୁ କାହିଁକି ଏ ମଣିଷ ପସନ୍ଦ କରନ୍ତି ନାହିଁ? କ'ଣ ଆପଣ ଜାଣିଛନ୍ତି? ପୁତ୍ର ସନ୍ତାନ ଭାଗ୍ୟରେ ଥିଲେ ମିଳିଥାଏ ଏବଂ କନ୍ୟା ସନ୍ତାନ ସୌଭାଗ୍ୟ ଥିଲେ ପ୍ରାପ୍ତ ହୋଇଥାଏ। ଆଜି ମଧ୍ୟ ଗାଁମାନଙ୍କରେ ଯାହାର ପୁତ୍ର ନଥାଏ, ତିନିଟି କିମ୍ବା ଚାରିଟି ଝିଅ ଥାଏ, ଲୋକମାନେ ତାହାକୁ କ୍ଷୁଣ୍ଣ ନଜରରେ ଦେଖିଥାନ୍ତି। ଯଦି ଆପଣ ମଧ୍ୟ ସେମିତି କରୁଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ, ସେମିତି କରନ୍ତୁ ନାହିଁ। ଉଭୟ ପୁତ୍ର ଓ କନ୍ୟା ଭଗବାନଙ୍କ ଆଶୀର୍ବାଦରୁ ମିଳିଥାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ମାଧବ, କେଉଁ ଘରେ କନ୍ୟା ସନ୍ତାନ ଜନ୍ମ ନିଅନ୍ତି? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଯେଉଁ ଲୋକ ଘରେ ବସି ମଧ୍ୟ ପୁତ୍ରୀ ପ୍ରାପ୍ତ ହୋଇଥାନ୍ତି, ଅର୍ଥାତ୍ ଯେଉଁ ପୁରୁଷ କିମ୍ବା ମହିଳା ପୂର୍ବଜନ୍ମରେ ପୁଣ୍ୟ କରିଥାନ୍ତି, ତାହାଙ୍କୁ ହିଁ ଝିଅ ଜନ୍ମର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ କନ୍ୟା ଜନ୍ମ ପାଇଁ ସେହି ଘରକୁ ବାଛିଥାନ୍ତି। ଯେଉଁ ଘରେ କନ୍ୟା ସନ୍ତାନଙ୍କୁ ସମ୍ଭାଳି ପାରିବେ, ସେହି ଘରେ କନ୍ୟା ସନ୍ତାନ ଜନ୍ମ ନିଅନ୍ତି। କାରଣ ତିନି ଲୋକରେ କନ୍ୟା ହିଁ ଏମିତି ହୋଇଥାନ୍ତି, ଯାହାର ଭାର ସମସ୍ତେ ସମ୍ଭାଳି ପାରିନଥାନ୍ତି। ନାରୀ ହିଁ ସୃଷ୍ଟିକୁ ନିରନ୍ତର ଚଳାଇଥାନ୍ତି। ମା ହେବା ପାଇଁ ନିଜର ସର୍ବସ୍ୱ ଅର୍ପଣ କରିଦିଅନ୍ତି। ହେ ଅର୍ଜୁନ, ଯେଉଁଦିନ ସୃଷ୍ଟିରେ କନ୍ୟା ସନ୍ତାନ ଜନ୍ମ ନେବା ରହିଯିବ, ସେତେବେଳେ ଏହି ସୃଷ୍ଟି ଧୀରେ ଧୀରେ ଅନ୍ତ ହୋଇଯିବ। ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କର ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଏହା ନିତାନ୍ତ ସତ୍ୟ ଅଟେ। ଯଦି କନ୍ୟା ସନ୍ତାନ ରହିବ ନାହିଁ, ତାହେଲେ କାହାର ବି ବଂଶ ଆଗକୁ ବଢ଼ିବ ନାହିଁ। ବନ୍ଧୁଗଣ, ଆପଣ ଶୁଣିଥିବେ, ଯେଉଁ ଘରେ କନ୍ୟା ସନ୍ତାନ ଜନ୍ମ ନିଅନ୍ତି, ସେହି ଘରେ ସ୍ୱର୍ଗ ସମାନ ହୋଇଯାଏ। କନ୍ୟା ଦ୍ୱାରା ଘରେ ଚମକ ରହିଥାଏ। କାରଣ ପୁତ୍ର ଗୋଟିଏ କୂଳକୁ ଉଦ୍ଧାର କରିଥାଏ, କିନ୍ତୁ କନ୍ୟା ସନ୍ତାନ ଦୁଇଟି କୂଳକୁ ଉଜ୍ଜ୍ୱଳ କରିଥାଏ। ଝିଅ ହୋଇ ବାପା ମାଆଙ୍କ ପାଖରେ ସମସ୍ତ ଦାୟିତ୍ୱ ନେଇଥାଏ ଏବଂ ବିବାହ ପରେ ଗୋଟିଏ ବୋହୂର ଉତ୍ତରଦାୟିତ୍ୱ ବହନ କରିଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି, ଝିଅମାନେ ପିତାମାତା, ଶାଶୁ ଶ୍ୱଶୁରଙ୍କୁ ପିଣ୍ଡଦାନ କରିପାରିବେ। ପୁରାଣରେ ବର୍ଣ୍ଣିତ ଅଛି, ମାତା ସୀତା ରାଜା ଦଶରଥଙ୍କୁ ପିଣ୍ଡଦାନ କରିଥିଲେ, ଯାହାଫଳରେ ସେ ଏହି ଜନ୍ମ ମୃତ୍ୟୁ ଚକ୍ରବ୍ୟୂହରୁ ଉଦ୍ଧାର ପାଇଯାଇଥିଲେ। ସେଥିପାଇଁ ସେହିମାନେ ସୌଭାଗ୍ୟବାନ ଅଟନ୍ତି, ଯାହା ଘରେ ଝିଅ ଜନ୍ମ ନିଅନ୍ତି ଏବଂ କନ୍ୟାଙ୍କୁ ଘରର ଲକ୍ଷ୍ମୀ କହିଥାନ୍ତି। ଗୋଟିଏ ପୁତ୍ର ଅପେକ୍ଷା କନ୍ୟାଟିଏ ଅଧିକ ମାତା ପିତା ପାଇଁ ଚିନ୍ତା କରିଥାଏ। ସେଥିପାଇଁ ଝିଅଟିକୁ ନିଜ ସ୍ୱପ୍ନ ପୂରଣ କରିବାର ସ୍ୱାଧୀନତା ଦିଅନ୍ତୁ। କନ୍ୟା କେବେ ମଧ୍ୟ ପିତା ଉପରେ ବୋଝ ହୋଇନଥାଏ। କନ୍ୟା ସନ୍ତାନକୁ କୌଣସି ଉତ୍ସବ ପରି ତାହାର ଜନ୍ମକୁ ଖୁସି ହୁଅନ୍ତୁ। କନ୍ୟା ସର୍ବଦା ମାନସମ୍ମାନର ଭୋକ ରଖିଥାନ୍ତି। ଯଦି କୌଣସି ବ୍ୟକ୍ତି ମୃତ୍ୟୁ ସମୟରେ କୌଣସି ନାରୀକୁ ମନେ ପକାଏ, ତାହେଲେ ସେହି ଆତ୍ମା ଆର ଜନ୍ମରେ କନ୍ୟା ରୂପରେ ଜନ୍ମ ନିଏ ଏବଂ ସେହି ବ୍ୟକ୍ତି ଯଦି ମୃତ୍ୟୁ ସମୟରେ ପରମେଶ୍ୱରଙ୍କୁ ଧ୍ୟାନ କରିଥାଏ, ସେହି ଆତ୍ମା ମୁକ୍ତି ମାର୍ଗରେ ଚାଲିଥାଏ। ଅର୍ଥାତ୍ କନ୍ୟା ସନ୍ତାନ ସୌଭାଗ୍ୟରେ ମିଳିଥାନ୍ତି ଏବଂ ଯେଉଁ ପିତାମାତାଙ୍କର କୌଣସି ଋଣଭାର ନଥାଏ, ସେହି ଘରେ ଝିଅ ଜନ୍ମ ନିଅନ୍ତି ଏବଂ କନ୍ୟାଦାନ କରିବା ଦ୍ୱାରା ଏହି ପୁଣ୍ୟ ଦ୍ୱିଗୁଣିତ ହୋଇଥାଏ। ବନ୍ଧୁଗଣ, ନାରୀ ଶକ୍ତି, ନାରୀ ପାର୍ବତୀ, ନାରୀ ଦୁର୍ଗା, ନାରୀ କାଳୀ। ଆପଣ ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ନିଜର ଝିଅ ଥିବାର ଅନୁଭୂତି ସେୟାର କରନ୍ତୁ।